ଭାରତର ସବୁଠାରୁ ବଡ଼ ପଦବୀ ହେଉଛି ରାଷ୍ଟ୍ରପତି। ଠିକ୍ ଅଛି, ଭାରତର ସବୁଠାରୁ ବଡ଼ ପଦବୀ ହେଲା ରାଷ୍ଟ୍ରପତି। ତ ମାନିକି ଚାଲ ଯଦି କୌଣସି ଗୋଟିଏ ଜାଗାରେ ଗୋଟିଏ ସିଟ୍ ଥିବ ଆଉ ସେଇ ଜାଗାକୁ ଯଦି ଭାରତର ପ୍ରଧାନମନ୍ତ୍ରୀ ଓ ଭାରତର ରାଷ୍ଟ୍ରପତି ଦୁଇ ଜଣ ଯାକ ଆସିଯିବେ ତାହେଲେ ସେଇ ସିଟ୍ରେ ଭାରତର ରାଷ୍ଟ୍ରପତି ହିଁ ବସିବେ, କାହିଁକି ନା ଭାରତର ସବୁଠାରୁ ବଡ଼ ପଦବୀ ହେଲା ରାଷ୍ଟ୍ରପତି। ମାନେ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ବି ସବୁଠାରୁ ବଡ଼ ପଦବୀ ହେଲା କୋଉଟା? ରାଷ୍ଟ୍ରପତି। ଆଉ ବହୁତ ଟାଇମ୍ରେ ଆପଣମାନେ ଦେଖିବା ପାଇଁ ପାଇଥିବେ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଯେଉଁ ଆମର ଭାରତର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ଜଣାଇ ସିଟ୍ ବି ଛାଡ଼ି ଦେଇଥାନ୍ତି ବା ତାଙ୍କୁ ସମ୍ମାନର ସହ ଆଣିକି ସିଟ୍ରେ ବସେଇଥାନ୍ତି। କାହିଁକି ନା ମାନେ ଭାରତର ସବୁଠାରୁ ବଡ଼ ପଦବୀ ହେଲା ରାଷ୍ଟ୍ରପତି। ଠିକ୍ ସେମିତି ଆମେ ଯଦି ଗୋଟେ ଜିଲ୍ଲା କଥା ଡିସ୍କସନ୍ କରିବା, ଜିଲ୍ଲାର ସବୁଠାରୁ ବଡ଼ ପଦବୀ ହେଲା ଜିଲ୍ଲାପାଳ। ଆଉ ଯଦି ଗୋଟିଏ ଜାଗାରେ ଜିଲ୍ଲାପାଳ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ ଥିବେ ତ ସେଇ କେସ୍ରେ ମୁଖ୍ୟମନ୍ତ୍ରୀ ହେଉଛି ଜିଲ୍ଲାପାଳଙ୍କଠୁ ବଡ଼